ପାଣି ପାଇଁ ଚିତ୍କାର, ପାହାଡ଼ ଇଲାକାରୁ ପହଞ୍ଚୁନି ଗୁହାରି। ବାହାରେ ଟାଇଁ ଟାଇଁ ଖରା, ଶସରେ ଶୁଖିଯାଉଛି ତଣ୍ଟି। ଆଉ ସରକାର ଏଠି ନିଦା ବିଷ୍ଣୁ। ଜଳକଷ୍ଟକୁ ଅନୁଭବ କରିନଥିବା ମଣିଷ ବି କ'ଣ ଜାଣିବ ଶସିଲା ତଣ୍ଟିର ଦୁଃଖ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସଦର ମହକୁମାଠୁ ପ୍ରାୟ 30 କିମି ଦୂରରେ ଆମ ପାଣି ପଞ୍ଚାୟତର ଗୋଇଚଞ୍ଚରା ଗାଁ। ଦୀର୍ଘ 15 ବର୍ଷ ହେବ ଗାଁରେ ରହୁଛନ୍ତି ବାରରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଖରା ହେଉ କି ବର୍ଷା, ସବୁବେଳେ ଏଠି ପାନୀୟ ଜଳ ସମସ୍ୟା। ପିଇବା ପାଣିର ସୁବିଧା ନଥିବା ଯୋଗୁଁ ନାଳ ଉପରେ ନିର୍ଭର ଏମାନେ। ଆଉ ଖରା ସମୟରେ ନାଳ ଶୁଖିଗଲେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ପଥର ଖୋଲରୁ ପାଣି ଆଣିଥାନ୍ତି। ବର୍ଷା ଦିନେ ଛାତରୁ ଗଳୁଥିବା ଜଳ ସଂଗ୍ରହ କରି ବ୍ୟବହାର କରୁଥିବା କହୁଛନ୍ତି। ନାଳର ପାଣି ତ ବ୍ୟବହାର କରିବୁ ଆଚେ ଆଜ୍ଞା, ଆମକେ ତ ପାଣି ବେଶୀ ଅସୁବିଧା ହେବୁ ଆଚେ। ଏବେ କରାଇ ଆଚେ ଆଣ୍ଠି ଯାଇଛି ତ ପାଣି ଆଇଲୁ ଆଚେ, ସେମାନେ ଆମକେ ସୁବିଧା କରିଦେବୁ ବୋଲି କରି କହିବା, ଆରି ନାଇଁ ଆସବା ଆଚେ। ତେବେ ଗୋଟେ ଚାହିଁବୁ ଆଚେ କଲକୁ ଆଗତେ ଆଇଟା ଆମକେ ସୁବିଧା ହେଲେ ତାକ ପଛେ ରାସ୍ତାଘାଟ ମିଶା ବନାଇବୁ ବେ ବୋଲତେ, ରାସ୍ତାଘାଟ ହେଲେ ଆକା ଆଇସି ବୋରିଂ ବୋଲବା ଆଚେ। ସରକାର ସୁବିଧା କରିଲେ ତ ଆମେ ସୁବିଧା ହେବୁ ବୋଲି କରି ଭାବୁ ଆଚେ ଆମେ। ଖରାପ ଆଚେ ଆଜ୍ଞା, ଏତି ନାଲ ଡଡ଼କର ପାଣି ତ ପିଇବୁଛେ, ପାଣି ମାରିଲେ ଅସୁବିଧା, ଆଉ ବହୁତ କରା ହେଇଗଲେ ମିଶା ସୁବିଧା ଆଣ୍ଠି ଯାଇସି। ଏ ଚୈତ କରା ମାସେ ହେଲେ ତ ଆଣ୍ଠି ଯାଇସି, ଏତେ ତ ଆମେ ବଡ଼ ଅସୁବିଧା ହେଇଯିବୁଛେ। ଜଣାଇବାଟା ବୋଲେ ନେତା ମନ୍ତ୍ରୀ ମନକେ ତ ଏମିତି ସରପଞ୍ଚ ମେମ୍ବର ଏଇ ତୋର ବିଡ଼ିଓ ମନକେ ତ ସବୁ ଜଣାଇବୁଛେ ଆଜ୍ଞା। ସବୁ ସରକାର ନିୟମରେ ଆମକେ ନଲଚୁଆ ଗୋଟେ ମିଳିଲା ବୋଲେ ଭଲ ହେଇଥିତା ବୋଲି ଆମେ ମନେ ଭାବୁଛୁ ଯେ ଆମର ହିସାବରେ ତ ନାଇଁ ହେବାର। ସାହାଯ୍ୟ ଖୋଲା ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ ମୌଳିକ ସୁବିଧାର ନାଁ ଗନ୍ଧ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସାତ ସପନ। ପ୍ରଶାସନ ନେତାଙ୍କଠୁ ଅନେକ ପ୍ରତିଶ୍ରୁତି ମିଳିଛି, ହେଲେ ଆଜି ଯାଏଁ ପୂରଣ ହୋଇନି। ଏପଟେ ଲୋକସଭା ବିଡ଼ିଓ ମନୀଷା ଦାସ କହିଛନ୍ତି, ସ୍ଥିତି ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଇ ରିପୋର୍ଟ ଦେବା ପରେ ନଳକୂପର ବ୍ୟବସ୍ଥା କରିବୁ। ସେରା ବ୍ଲକ ପାଇଁ ଗୋଟେ ମେଗା ପିଡବ୍ଲ୍ୟୁଏସ୍ ପ୍ରୋଜେକ୍ଟଟା ସାଙ୍କ୍ସନ୍ କରାହେଇଛି, ଆଉ ବର୍ତ୍ତମାନ ଏବେ ସେ ଟେଣ୍ଡର ଷ୍ଟେଜ୍ରେ ଅଛି। ୱାନ୍ସ ସେ ଟେଣ୍ଡର ଫାଇନାଲ୍ ହେଲା ପରେ ଆପଣଙ୍କର ଖୁବ୍ ସାରା ବ୍ଲକ ପାଇଁ ପାଣି ସମସ୍ୟା ଆଉ ରହିବ ନାହିଁ। ଠିକ୍ ଅଛି, ମୁଁ ଜାଣିଲି ଏହି ଚର୍ଚ୍ଚାର ସମସ୍ୟା ଅଛି, ଏହା ପ୍ରଶାସନ ସହିତ ଆଲୋଚନା କରିକି ତା'ର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଉଛି। ପାଣି ପାଇଁ ସବୁବେଳେ ସଂଘର୍ଷ କରୁଥିବା ଗୋଇଚଞ୍ଚରାବାସୀଙ୍କ ଦୁଃଖ କେବେ ଦୂର ହେବ, କେବେ ପଡ଼ିବ ସରକାରଙ୍କ ନଜର, ଆଉ ସେମାନଙ୍କ ଦୁଃଖ ଯିବ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।